ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର। ପୋଲସରା ବିଜ୍ଞପିତ ଅଞ୍ଚଳକୁ ବାହ୍ୟ ଶୌଚ ମୁକ୍ତ ଅଞ୍ଚଳ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ସରକାରୀ ଅନୁସାରେ ପୋଲସରା ବିଜ୍ଞପିତ ଅଞ୍ଚଳ ଜନସାଧାରଣଙ୍କୁ ବାହ୍ୟ ଶୌଚ ମୁକ୍ତ ଲାଗି ପ୍ରୟାସ ଆରମ୍ଭ କରି ସମସ୍ତ ପାଇଖାନା ନଥିବା ପରିବାରକୁ ପାଇଖାନା ଯୋଗାଇ ଦେଇଥିଲା। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ 8,000 ଓ କାଉନ୍ସିଲର ଫଣ୍ଡରୁ 4,000 ଟଙ୍କା ବିନିମୟ ମୂଲ୍ୟରେ ସମସ୍ତ ପାଇଖାନା ନିର୍ମାଣ ହୋଇ ବ୍ୟବହାର ହୋଇଛି। ଘୋଷଣା ଉତ୍ସବରେ ଅତିଥି ରୂପେ ପୋଲସରା ବିଧାୟକ, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି।